ସକାଳୁ ଉଠି ମୁଁ କରିଥିଲି ଠାକୁରଙ୍କ ପୂଜା, ତାପରେ ମୁଁ କରିଥିଲି ମୋ ନିଜ ପେଟ ପୂଜା। ଆଜି ସକାଳେ ଖାଇଥିଲି ମୁଁ ଉପମା, ତାପରେ ମୁଁ ଯାଇ କରିଥିଲି ବଜାରରେ। ଭାଇ ଉପମା ଖାଇଲି କ'ଣ ପେଟ ପୁରିଲା? ନା ହେଲାନି। ତାପରେ ମୁଁ ବାଢ଼ିଲି ପଖାଳ କଂସାଏ, ଆଳୁ ଭଜା, ବାଇଗଣ ଭଜା, ତା ସହିତ ଟିକେ ଲଙ୍କା, ତାପରେ ଟିକେ ଲୁଣ, ତାପରେ ହେଉଛି ପପେୟା। ପପେୟା ଖାଇଲେ ପୁରା ରକ୍ତ ବଢ଼ିଆ ହେବ ବୋଲି ମୋ ବୋଉ ମୋତେ କହିଛି। ଆମେ ହେଉଛୁ ଖାଣ୍ଟି ଓଡ଼ିଆ, ପଖାଳ ଆମ ପାଇଁ ବଢ଼ିଆ। କଲେଜର ଭିଡ଼ିଓ ବନେଇ ପାରିନଥିଲି କାହିଁକିନା ଲେଟ୍ରେ ପହଞ୍ଚିଥିଲି ବୋଲି। କ୍ଲାସ୍ ସରିଲା ପରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଘରକୁ ଆସି ଭାତ, ଡାଲମା, ଭଜାକୁ ଗେମ୍ଫି ପକେଇଥିଲି। ପଖାଳ ଗଣ୍ଡେ ଖାଇ ଦେଇଥିଲି ବୋଲି ଭୋକ ଲାଗୁନଥିଲା। ଏତେ ଭୋକ ଲାଗୁଥିଲା ଯେ ଆଉ ସମ୍ଭାଳି ପାରୁନଥିଲି। ଗାବୁ ଗାବୁ କରି ଭାତ, ଡାଲମା, ଭଜା, ଶାଗକୁ ପୁରା ଖାଇ ଦେଇଥିଲି ବୋଲି ପେଟେ ଖାଇସାରି ଚାଲି ଯାଇଥିଲି ଟିକେ ସାଇବାବାଙ୍କ ଦର୍ଶନ କରି। ସବୁ କାମ ଥାଉ ପଛରେ ଭଗବାନଙ୍କ ଦର୍ଶନ କରିବା ଆଗରେ ଚାଲି ଯାଇଥିଲେ ଟିକେ ସାଇବାବାଙ୍କ ଦର୍ଶନ ପାଇଁ। ଘରକୁ ଆସି ଟିକେ ପାଠ ପଢ଼ିଥିଲି ମୁଇଁ, କାହିଁକି ନା ବୋଉ କହିଥିଲା ପାଠ ନ ପଢ଼ିଲେ ଫେଲ୍ ହେବୁ ତୁଇ। ବିୟୁଟି ବି ତା ସହିତ ସାମିଲ ଥିଲା। ରାତିକୁ ଖାଇଥିଲି ରୁଟିକୁ ତରକାରୀ। ଭିଡ଼ିଓଟି